ଶୁଭ ସକାଳ ସାଙ୍ଗମାନେ। ଏଇଟା ଥିଲା ଗୁରୁବାରର ପୂର୍ବଦିନ ବୁଧବାର ରାତିଠାରୁ ପ୍ରିପାରେସନ୍। ଏଇଠି ରାତିକରୁ ମୁଁ ସବୁ ଚିତା ଝୁଟି ପକେଇ, ଠାକୁର ଜିନିଷ ସବୁ ସଜଡ଼ା ସଜଡ଼ି କରିକି ଥୋଇ ଦେଇଥିଲି। ସକାଳ 5ଟାରୁ ବୋଉ ଉଠିକି ତାଙ୍କର ମାଣ ବସେଇ ଦେଇଥିଲେ ଆଉ ମୁଁ ଲାଗି ପଡ଼ିଥିଲି ପିଠା ଆଉ କ୍ଷୀରି ବନେଇବାରେ। ଏପଟେ ମୋର ଅଲରେଡ଼ି ପୁର ବନେଇ ସାରିଥିଲା, ମଟର ତରକାରୀ ବି ହେଇଯାଇଥିଲା ଆଉ କ୍ଷୀରି। ଆଉ ଏଥର ଅଷ୍ଟମୀରେ ତ ମୁଁ ହଳଦୀ ପିଠା କରିପାରିନଥିଲି, ଆଜି ହଳଦୀ ପିଠା ବି ବନେଇ ଦେଇଥିଲି। ତାପରେ ମୁଁ ରେଡ଼ି ହେଇକି ଟିକେ ବାହାରି ପଡ଼ିଥିଲି କେକ୍ ଆଣିବା ପାଇଁ। କାହିଁକି ଭାବୁଛନ୍ତି? ଆଜି ଥିଲା ମୋ ବାବାଙ୍କ ବର୍ଥଡ଼େ, ତାଙ୍କୁ ସରପ୍ରାଇଜ୍ କରିବା ପାଇଁ। ହତ ଏଠି ପୂଜା ପୂଜି ସାରିଲା ପରେ ମୁଁ ଆଉ ମୋ ଭଉଣୀ ସାଙ୍ଗ ହେଇକି ବାହାରି ପଡ଼ିଥିଲୁ ଗାଁକୁ। ବାବା ଆମକୁ ଦେଖି ତ ସତରେ ବହୁତ ଖୁସି ହେଇଯାଇଥିଲେ। ଆଜି ଥିଲା ବାବାଙ୍କ ଜନ୍ମଦିନ, ତ ପିଲାମାନଙ୍କର ବି ଛୁଟି ଥିଲା। ସମସ୍ତେ ମିଶିକି ଆମେ ଯାଇଥିଲୁ। ଏଠି ବାବା ଆମ ସମସ୍ତଙ୍କ ସହ ମିଶିକି କେକ୍ କାଟିଥିଲେ ଆଉ ସମସ୍ତଙ୍କୁ ଖୁଆଇ ବି ଦେଇଥିଲେ। ମା ଆମକୁ ଦେଖି ଏଠି ପିଠା ଛାଣି ଦେଇଥିଲା ଆମେ ସମସ୍ତଙ୍କୁ। ହଠାତ୍ ଦେଖିକି ମା ବି ଭାରି ଖୁସି, ପିଠା ଛାଣିକି ଆମ ପାଇଁ ପ୍ୟାକ୍ କରୁଥିଲା ଘରକୁ ଆମେ ଆଣିବୁ ବୋଲି। ଏମିତି ଛୋଟ ଛୋଟ ଖୁସି ପରିବାର ସହିତ ସତରେ ବହୁତ ହିଁ ଖୁସି ଦିଏ, ଯାହାର ମୂଲ୍ୟ ଅମୂଲ୍ୟ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍। ଜୟ ଜଗନ୍ନାଥ। ଭଗବାନ ମୋ ବାବାଙ୍କୁ ସବୁଦିନ ଘଣ୍ଟ ଘୋଡ଼େଇ ରଖନ୍ତୁ।